ନଜର ପକାଇବା 2019 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନର ଅହେତୁକ। ନିର୍ବାଚନର ତାରିଖ ଘୋଷଣା ପରେ ରାଜନୈତିକ ବ୍ୟକ୍ତି ଓ ଦଳ ମଧ୍ୟରେ ଉତ୍କଣ୍ଠତା ଯେତିକି ତତ୍ପର ସେତିକି। ନିର୍ବାଚନ ଆୟୁକ୍ତ ନିର୍ବାଚନର ସମୟସୀମା କାଟଛାଣ୍ଟ କରିବା ପରେ ଦଳ ପ୍ରାର୍ଥୀ କର୍ମୀ ଓ ନେତାଙ୍କ ମଧ୍ୟରେ ଭାଲେଣି ପଡ଼ିଛି। ଟିକେଟ୍ ପ୍ରଦାନ ଓ ହାତେଇବାକୁ ନେଇ ରାଜଧାନୀରେ ଆଶାୟୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ରାଜ୍ୟରେ ଶାସନ କରୁଥିବା ବିଜେଡି ଦଳରେ ସରିନାହିଁ ଟିକେଟ୍ ବଣ୍ଟନ, ଆଶାୟୀଙ୍କ ସ୍ପନ୍ଦନ ବଢି ଯାଉଛି। ତଥାପି ଧୈର୍ଯ୍ୟର ସହ ଆଶାୟୀ ଡେରା ପକାଇଛନ୍ତି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ। ହୋଇପାରେ ଆସନ୍ତାକାଲି ଏହାର ଚୂଡ଼ାନ୍ତ। ତେବେ ଦେଖିବାକୁ ବାକି ରହିଲା କିଏ କେଉଁ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଦଳର ସୁପ୍ରିମୋ ସ୍ୱଚ୍ଛ ମୋହନା ଲବିଙ୍କ ଚାପରେ ମୁଣ୍ଡ ନୁଆଇବେ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ସେହି ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସିଟ୍ ଦଖଲ କରି ନେଇଛି ବିଜେଡି। ତଥାପି କୋରାପୁଟର ସିଟ୍ ହାତେଇବାକୁ ଦଳ ଅସଫଳ। ଦଳର ଗୋଷ୍ଠୀ କନ୍ଦଳ ପୁଣି ଦଳ ପାଇଁ କାଳ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। କୋରାପୁଟ ବିଧାନସଭା ସିଟ୍ ପାଇଁ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଥିଲେ, କିନ୍ତୁ ଦୁଇ ଜଣଙ୍କ ଲବି ଜୋର ଧରିଛି, ରଘୁରାମ ମାଛ ଓ ରଘୁରାମ ପଡ଼ାଲ। ପଡ଼ାଲଙ୍କ ବିରୋଧରେ ଗତ 2 ଦିନ ତଳେ ବିଭିନ୍ନ ଦଳର ତଥା ଦଳୀୟ କର୍ମୀମାନେ ଜାତିଗତ ପ୍ରମାଣପତ୍ରକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ରଘୁରାମ ମାଛଙ୍କୁ ନେଇ ଲୋକଙ୍କ